କଲା। ଆରେ ହଁ ମନ ପଇଲା, ମୋ ଭିଡ଼ିଓକୁ ଅପେକ୍ଷା କରିଛନ୍ତି ତ, ସରି ଭିଡ଼ିଓ ତ ଆସିସାରିଛି ବଟ୍ ମୋ ଚ୍ୟାନେଲ ଦେଖିବାକୁ ପାଇବେନି। ଆପଣଙ୍କୁ କ'ଣ କରିବା କରିବା ଜାଣିଛ? କିଛି ନାହିଁ, ମୋ ସାଙ୍ଗ ଚ୍ୟାନେଲକୁ ଯିବେ, ମୋ ସାଙ୍ଗ ଚ୍ୟାନେଲ ଛଡ଼ାଯିବ ଭିଡ଼ିଓଟା। ମୋ ସାଙ୍ଗ ଚ୍ୟାନେଲଟା କେମିତି ଯିବ? କିଛି ନାହିଁ, ବ୍ୟସ୍ତ ହୁଅନ୍ତୁନି। ୟୁଟ୍ୟୁବକୁ ଯିବେ, ସର୍ଚ୍ଚ ବକ୍ସକୁ ଯିବେ, ତାକୁ ଭୁଲି ଯାରେ ହୃଦୟ BPP କ୍ରିଏସନ୍ ଏଇଟା ସର୍ଚ୍ଚ କରିଦେବେ, ଫାର୍ଷ୍ଟ ଅପସନରେ ମୋ ଭିଡ଼ିଓଟା ପାଇଯିବେ। ସୋ ଆପଣମାନଙ୍କୁ କିଛି କ୍ଲିପ୍ ଦେଖାଇ ଦେଉଛି, ଦେଖନ୍ତୁ। ବାସ୍ ବାସ୍ ବାସ୍, ସବୁ କ'ଣ ଦେଖିଦେବେ କି? କିଛି ଜିନିଷଟା ରଖନ୍ତୁ, ତା ଚ୍ୟାନେଲ ଦେଖିବେନି। ସେମିତି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ କରିବେ, ତା ସହିତ ମୋ ସାଙ୍ଗ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଆଉ ଯେତେ ପାରୁଛନ୍ତି ସେତିକି ମାତ୍ରାରେ ସେୟାର କରନ୍ତୁ। ଓକେ, ଧନ୍ୟବାଦ, ଜୟ ହିନ୍ଦ।